ଗରିଷ୍ଠ ସଂଖ୍ୟା, କ୍ରମିକ ସଂଖ୍ୟା ଲେଖିବା। କ'ଣ ଲେଖିବା? ଚାରି ଗରିଷ୍ଠ। ମନେକର ଏକ, ଦୁଇ, ତିନି, ଚାରି ଗୁଡ଼ା ଅଙ୍କ ଲେଖିଲି। ଆକୁ ଓଲଟେଇବି, କେତେ ହେବ? 4321। ବର୍ତ୍ତମାନ ସେଇ ଧାରା ପୂର୍ବ ଭଳିଆ 4321ରୁ 1234 ମୁଁ ଫେଡ଼ିବି। ଫେଡ଼ାଣ ଫଳ ଆଖି ବୁଝିକି ମୁଁ 3087 ବୋଲି ଲେଖିପାରିବି। ଉତ୍ତର ସିଧାସଳଖ କିଛି ନାହିଁ। ଇଏ ଏମିତି ଯେତେ ଫେଡ଼ିବ, ଫେଡ଼ାଣ ଫଳ ସବୁବେଳେ 3087 ହେବ। କେମିତି? 11 ଚାରି ଗଲେ ସାତ, 11 ତିନି ଗଲେ ଆଠ, ଏଠି ଏକ ଦଶ ପଳେଇଛି, ଦୁଇ ଦୁଇ ଗଲେ ଶୂନ, ଚାରି ଏକ ଗଲେ ତିନି। ତେମେ ମଧ୍ୟ ଏଇଠି ଉଠେଇ ପାରିବ ଚାରି, ପାଞ୍ଚ, ଛଅ, ସାତ। ମନେକର ଚାରି, ପାଞ୍ଚ, ଛଅ, ସାତ, ଆକୁ ଓଲଟେଇଲେ କେତେ ହେବ? ସାତ, ଛଅ, ପାଞ୍ଚ, ଚାରି। ସିଧାସଳଖ 14ରୁ ସାତ ଗଲେ ସାତ, 14ରୁ ଛଅ ଗଲେ ଆଠ, ପାଞ୍ଚରୁ ପାଞ୍ଚ ଗଲେ ଶୂନ, ସାତରୁ ଚାରି ଗଲେ ତିନି। ଏଭଳିଆ ଯେତେ ନେବ, ଉତ୍ତର ଆଖି ବୁଜି ତୁମେ ପିଲାକୁ କହିପାରିବ 3087 ବୋଲି। ଏଇଟା ସର୍ବଦା 3087 ହେବ। ଏଇଭଳି ତୁମେ କେତେଟା ସଂଖ୍ୟା ଲେଖିପାରିବ? ଏକକୁ ମୂଳରେ ରଖିଲେ ଏକ, ଦୁଇ, ତିନି, ଚାରି। ଦୁଇକୁ ମୂଳରେ ରଖିଲେ ଦୁଇ, ତିନି, ଚାରି, ପାଞ୍ଚ। ତିନିକୁ ମୂଳରେ ରଖିଲେ ତିନି, ଚାରି, ପାଞ୍ଚ, ପାଞ୍ଚ, ଛଅ। ଏବଂ ଯଦି ଚାରିକୁ ମୂଳରେ ରଖିବ, ଚାରି, ପାଞ୍ଚ, ଛଅ, ସାତ। ପାଞ୍ଚକୁ ରଖିଲେ ପାଞ୍ଚ, ଛଅ, ସାତ, ଆଠ। ଛଅକୁ ରଖିଲେ ଛଅ, ସାତ, ଆଠ, ନଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ସଂଖ୍ୟା ଲେଖିପାରିବ। ଆକୁ ଓଲଟେଇକି ବଡ଼ରୁ ସାନକୁ ଫେରିଲେ ସବୁବେଳେ ଉତ୍ତର 3087 ହିଁ ପାଇବ। ବିୟୋଗଫଳ ସର୍ବଦା କେତେ ପାଇବ? 3087। ତେଣୁ ଇଏ ଗୋଟେ ଆଉ ଗୋଟେ ଗଣିତର କ'ଣ ଯାଦୁ। କ୍ୟାପିଟାଲ ବାଲା ନୁହଁ, କୋଉକ ବାଲା।